ଆସନ୍ତୁ ଆମେମାନେ ବାଇବଲରେ ଥିବା ସ୍ଥାନମାନଙ୍କର ଆଧୁନିକ ନାମ ଜାଣିବା। କିନାନ ଦେଶ। କିନାନ ଦେଶ ଯାହାକୁ ଅବ୍ରାହମଙ୍କୁ ଦେବାପାଇଁ ପରମେଶ୍ୱର ପ୍ରତିଜ୍ଞା କରିଥିଲେ ଓ ଜିହେଶ୍ୱଙ୍କ ସମୟରେ ସେହି ପ୍ରତିଜ୍ଞାକୁ ପୂରଣ କରିଥିଲେ। କିନାନକୁ ବର୍ତ୍ତମାନ ଦକ୍ଷିଣ ମଧ୍ୟସାଗରୀୟ ଅଞ୍ଚଳ ଭାବେ ଜଣାଯାଏ, ଯାହାର ଆଧୁନିକ ଇସ୍ରାଏଲ, ପାଲେଷ୍ଟାଇନ, ଜର୍ଦ୍ଦନ ଏବଂ ସିରିଆ ଓ ଲିବାନନର କିଛି ଅଞ୍ଚଳ ସମ୍ମିଳିତ ଅଛି। ପଲେଷ୍ଟିୟ। ପଲେଷ୍ଟିୟର ଲୋକମାନେ ଇସ୍ରାଏଲର ଶତ୍ରୁ ଥିଲେ, ଯିଏ ସବୁବେଳେ ବିନଷ୍ଟ କରିବାକୁ ଇଚ୍ଛା କରୁଥିଲେ, ମାତ୍ର ପରମେଶ୍ୱର ସେମାନଙ୍କଠାରୁ ଇସ୍ରାଏଲକୁ ରକ୍ଷା କରିଥିଲେ। ପଲେଷ୍ଟିୟ ଆଧୁନିକ ଦିନର ଇସ୍ରାଏଲର ଦକ୍ଷିଣତଟୀୟ ଅଞ୍ଚଳ ଓ ଗଜାପଟଟି, ଯାହା ପାଲେଷ୍ଟାଇନର ଅଂଶ ଅଟେ। ଅସୁର। ପ୍ରାଚୀନ ଅସୁର ପୂର୍ବ ଦେଶମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ସାମ୍ରାଜ୍ୟ ଥିଲା। ଆଜି ଅସୁରର ମୁଖ୍ୟଭୂମି ଉତ୍ତର ଇରାକରେ ଅବସ୍ଥିତ, ଯାହାର କିଛି ଅଂଶ ଉତ୍ତର-ପୂର୍ବ ସିରିଆ, ଦକ୍ଷିଣ-ପୂର୍ବ ତୁର୍କୀ ଏବଂ ଉତ୍ତର-ପଶ୍ଚିମ ଇରାନକୁ ବ୍ୟାପିଥିଲା। ବାବିଲ। ପ୍ରାଚୀନ ବାବିଲ ମେସୋପୋଟାମିଆର ସବୁଠାରୁ ପ୍ରଭାବଶାଳୀ ସହରମାନଙ୍କ ମଧ୍ୟରୁ ଅନ୍ୟତମ ଥିଲା, ଯାହା ତାହାର ଶକ୍ତି, ସଂସ୍କୃତି ଓ ସ୍ଥାୟୀ ଉତ୍ତରାଧିକାର ପାଇଁ ପ୍ରସିଦ୍ଧ ଥିଲା। ବାବିଲର ବର୍ତ୍ତମାନ ସ୍ଥାନ ହେଉଛି ଇରାକରେ ସ୍ଥିତ ହିଲ୍ଲା ସହର ନିକଟରେ ଅବସ୍ଥିତ। ପାରସ୍ୟ। ପ୍ରାଚୀନ ପାରସ୍ୟ ଇତିହାସର ସର୍ବଶ୍ରେଷ୍ଠ ସଭ୍ୟତାମାନଙ୍କ ମଧ୍ୟରୁ ଗୋଟିଏ ବିଶାଳ ସାମ୍ରାଜ୍ୟ ଥିଲା, ଯାହାର ସାଂସ୍କୃତିକ ସଫଳତା ଏବଂ ଧର୍ମ, ରାଜନୀତି ଓ କଳାରେ ତାହାର ଅବିଚ୍ଛିନ୍ନ ପ୍ରଭାବ ପାଇଁ ପ୍ରସିଦ୍ଧ। ପାରସ୍ୟକୁ ଏବେ ଇରାନ ନାମରେ ଜଣାଯାଏ। ରେଜା ଶାହ ପାହଲଭି ବଂଶର ସ୍ଥାପକ 1935 ମସିହାରେ ପାରସ୍ୟକୁ ଇରାନ ନାମରେ ପରିବର୍ତ୍ତନ କରିଥିଲେ। ଆରାମ। ପ୍ରାଚୀନ ଆରାମ ଗୋଟିଏ ଐତିହାସିକ ଅଞ୍ଚଳ ଥିଲା, ଯେଉଁଠାରେ ଆରାମୀୟମାନେ ବସବାସ କରୁଥିଲେ। ସେମାନେ ତାଙ୍କର ଭାଷା ଓ ଦମାସ୍କସ ଭଳି ସହର ରାଜ୍ୟଗୁଡ଼ିକ ପାଇଁ ପ୍ରସିଦ୍ଧ ଥିଲେ। ଅରାମର ବର୍ତ୍ତମାନର ସମାନ ସ୍ଥାନ ବଡ଼ ପରିମାଣରେ ଆଧୁନିକ ସିରିଆ ସହ ସମ୍ବନ୍ଧିତ, ବିଶେଷକରି ଡାମାସକସ ଚାରିପାଖ ଅଞ୍ଚଳ ନିକଟରେ ଦେଖିବାକୁ ମିଳେ। ମୋଆବ। ପ୍ରାଚୀନ ମୋଆବ ଗୋଟିଏ ସାମ୍ରାଜ୍ୟ ଥିଲା, ଯାହାର ପାହାଡ଼ିଆ ଭୂପୃଷ୍ଠ, ଇସ୍ରାଏଲ ସହିତ ନିରନ୍ତର ସଂଘର୍ଷ ଏବଂ ତାହାର ବିଶିଷ୍ଟ ମୋଆବୀୟ ସଂସ୍କୃତି ଓ ଭାଷା ପାଇଁ ପ୍ରସିଦ୍ଧ ଥିଲା। ପ୍ରାଚୀନ ମେଆବ ବର୍ତ୍ତମାନ କେନ୍ଦ୍ରୀୟ ଜର୍ଦ୍ଦନରେ ଅବସ୍ଥିତ, ବିଶେଷକରି ମୃତ ସାଗରର ପୂର୍ବ ଦିଗରେ ଥିବା ଅଞ୍ଚଳ। ଆମୋନ। ପ୍ରାଚୀନ ଆମୋନ ଲୋହ୍ୟୁଗୀୟ ସାମ୍ରାଜ୍ୟ ଥିଲା, ଯାହା ଇସ୍ରାଏଲର ପଡ଼ୋଶୀ ଦେଶ ଥିଲା ଏବଂ ଇସ୍ରାଏଲ ସହିତ ନିରନ୍ତର ସଂଘର୍ଷ ଥିଲା। ଆହୁରି ଆମୋନ ତାହାର ବିଶିଷ୍ଟ ଆମୋନୀୟ ସଂସ୍କୃତି ଓ ଧର୍ମ ପାଇଁ ସ୍ମରଣୀୟ ଅଟେ। ଆମୋନର ବର୍ତ୍ତମାନ ସମକାଳୀନ ଅଞ୍ଚଳ ହେଉଛି ଜର୍ଦ୍ଦନର ରାଜଧାନୀ ଅମ୍ମାନ ପାଖରେ ଥିବା ଅଞ୍ଚଳ। ମାକିଦନିଆ। ପ୍ରାଚୀନ ମାକିଦନିଆ ଉତ୍ତର ଗ୍ରୀସରେ ଥିବା ଗୋଟିଏ ସାମ୍ରାଜ୍ୟ ଥିଲା, ଯାହାର ରାଜା ଫିଲିପ ଓ ମହାନ ଆଲେକ୍ସାଣ୍ଡରଙ୍କ ନେତୃତ୍ୱରେ ବିଶ୍ୱସ୍ତରୀୟ ଖ୍ୟାତିକୁ ପ୍ରାପ୍ତ କରିଥିଲା ଏବଂ ହେଲେନିଷ୍ଟିକ୍ ଜଗତକୁ ଗଢ଼ିଥିଲା। ପ୍ରାଚୀନ ମାକିଦନିଆ ପ୍ରଧାନତଃ ଆଧୁନିକ ଉତ୍ତର ମ୍ୟାସେଡୋନିଆ ଏବଂ ଉତ୍ତର ଗ୍ରୀସ ଏବଂ ପଶ୍ଚିମ ଦକ୍ଷିଣ ବୁଲଗେରିଆର କିଛି ଅଂଶ ସହ ମିଳିଥାଏ। ହିତ୍ତୀୟ। ହିତ୍ତୀୟମାନେ ପ୍ରାଚୀନ ଇଣ୍ଡୋ ୟୁରୋପୀୟ ଜନଜାତି ଥିଲେ, ଯେଉଁମାନେ ବ୍ରୋଞ୍ଜ ଯୁଗରେ ଆନାଟୋଲିଆରେ ଗୋଟିଏ ସଶକ୍ତ ସାମ୍ରାଜ୍ୟ ଗଢ଼ିଥିଲେ। ହିତ୍ତୀୟଙ୍କ ପୁରାତନ ଭୂମି ଏବେ ଆଧୁନିକ ଦିନର ତୁର୍କୀର ଅଂଶ, ବିଶେଷକରି ମଧ୍ୟମ ଏବଂ ପୂର୍ବ ଆନାଟୋଲିଆ।